ସୁନୀଲ କୁମାର ଦାସ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶାର ମୁଁ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଗଞ୍ଜାମ। କେମିତି ଲାଗୁଛି ବିଶ୍ୱବିଜୟ ସହିତ ଆପଣ ଜଡ଼ିତ ହେଇ? ମୁଁ ତ ଆନ୍ତରିକତାର ସହିତ ମୁଁ ସାମ୍ବାଦିକତା କରୁଛି, ତ ମୁଁ ଏମିତି ବହୁତ ଝଡ଼ଝଙ୍ଗା ସହିକି ବି ଆମେ ଆଜି DC ଲେଭେଲରେ ପହଞ୍ଚିଛୁ। ତ ଆଜି ସେହି ହିସାବରେ ଆମର ନିଷ୍ଠାପର ଯେଉଁ କାମନା ଆଉ ଚେଷ୍ଟା ବଳରେ ଆମେ ଆଜି 8 ବର୍ଷରେ ପହଞ୍ଚିଛୁ ବିଶ୍ୱବିଜୟ। ଆପଣ ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ, ଆପଣ ଏଇ ଯେଉଁ ଶୁଭ ଦିନରେ କ'ଣ ମେସେଜ୍ ଦେବେ ଆପଣଙ୍କର ସେ ବ୍ଲକ୍ ରିପୋର୍ଟର? ବ୍ଲକ୍ ରିପୋର୍ଟର ମାନେ ଏତିକି ମେସେଜ୍ ଦେବି, ତ ନିଷ୍ଠାପର ସହିତ ଯେତେ ଝଡ଼ଝଙ୍ଗା ଆସୁ ନିଷ୍ଠାପର ସହିତ କାମ କଲେ କେହି ନ ଶୁଣିଲେ ବି ଭଗବାନ ଅଛନ୍ତି। ଦାସ ନୟାଗଡ଼ ଜିଲ୍ଲା ଗୋରଗାଁ ବ୍ଲକର ମୁଁ ଜଣାଏ ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶାରେ ଜଣାଏ ସାମ୍ବାଦିକ ଅଟେ। ମୁଁ ଗତ 8 ଫେବୃଆରୀ 2020 ମସିହାରେ ଲିଙ୍ଗରାଜ ପ୍ରସାଦ ଗ୍ରାମକୁ ଯାଇଥିଲି। ମୁଁ ନ୍ୟୁଜ୍ ବା ରିପୋର୍ଟ ସଂଗ୍ରହ କରିବା ପାଇଁ ହଠାତ୍ ଗୋଟେ ପିଲା ସୁଇସାଇଡ଼ ବା ମର୍ଡ଼ର ଭାବରେ ଘଟି ସେ ମୃତ୍ୟୁବରଣ କଲା, ସେହି ବିଷୟରେ ମୁଁ କିଛି ଅନୁସନ୍ଧାନ କରିବାକୁ ଯାଇଥିଲି ସେ ଗାଁକୁ। ସେ ଗାଁର ଜଣେ ମୁଖିଆ ଏବଂ ତା'ର ସହଯୋଗୀ ମୋତେ ଯେଉଁଭଳି ଭାବରେ ବର୍ତ୍ତମାନ ବରଣାତ୍ମକ ଆକ୍ରମଣ ଉପରେ ଧମକ ଦେଲେ, ଏବଂ ଯଦି ପୋଲିସକୁ ଯଦି ମୁଁ ସେହି ବିଷୟରେ କିଛି ଇନଫର୍ମେସନ୍ ଦିଏ ବା ଲୋକଲୋଚନକୁ ସେ ଘଟଣାକୁ ଜାଣେ, ତାହେଲେ ମୋତେ ଘୋଡ଼େଇ ଘୋଡ଼େଇ ବର୍ତ୍ତମାନ ମାରିଦେବାର ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ। ଏତିକି ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ବା ସରକାରଙ୍କୁ କହିବାକୁ ଚାହୁଁଛି, ସାମ୍ବାଦିକମାନେ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ତାଙ୍କମାନଙ୍କ ପ୍ରତି ସୁରକ୍ଷା ଯଦି ହୋଇପାରିବ ତାହେଲେ ସାଧାରଣ ଲୋକଟିଏ ସେଥିରେ ପ୍ରକୃତ ହକ୍ ତା'ର ପାଇପାରିବ। ଏତିକି ମୁଁ ନିବେଦନ କରୁଛି। ମୋ ଜୀବନରେ ମଧ୍ୟ ଅନେକ ମଧ୍ୟ ବିପଦ ମଧ୍ୟ ଆଶଙ୍କା ମଧ୍ୟ ରହିଛି, ମୁଁ କେତେବେଳେ କ'ଣ ହେବି କ'ଣ ନାହିଁ ସେ ବିଷୟରେ ମୁଁ ନିଜକୁ ନିଜେ ହେଲେ ମଧ୍ୟ ମୋ ଜୀବନ ପ୍ରତି ସୁରକ୍ଷା ହେଲେ ମଧ୍ୟ ମୁଁ ଚିନ୍ତା ହେଲେ ମଧ୍ୟ ଭାରି ବିପଦ ଆଶଙ୍କାରେ ମଧ୍ୟ ପଡ଼ି ରହିଛି। ଏତିକି ମୁଁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ଗୋଟେ ଆମର ବର୍ତ୍ତମାନ ପ୍ରସାରଣ ହେଉ, ସାମ୍ବାଦିକମାନଙ୍କ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ବଢ଼ି ଚାଲୁ, କିନ୍ତୁ ଆମ ଓଡ଼ିଶାରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ୟାୟ ବର୍ତ୍ତମାନ ବଢ଼ି ଚାଲିଛି, କ୍ଷଣି କ୍ଷଣିକ ଭିତରେ ବର୍ତ୍ତମାନ ସତର ଉନ୍ମୋଚନ କଲା ମାତ୍ରକେ ସେମାନେ ବର୍ତ୍ତମାନ ମାରି ଦିଆଯାଉଛି, ତା'ର ସରକାର ଗୋଟେ ଉଚିତ ଗୋଟେ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ ଜଣାଉଛି। ଇକବାଲ ଭୁବନେଶ୍ୱର ସୁନ୍ଦରପଦାରୁ ମୁଁ ରହୁଛି। ସବୁଠୁ ବଢ଼ିଆ ଜିନିଷ ଆଜି ଆମର ବିଶ୍ୱବିଜୟର 8ମ ବାର୍ଷିକ ଉତ୍ସବ ହୋଇଥିଲା, ଆମେ ଏଇଠି ଡାକିଥିଲେ ଆମକୁ, ଯେହେତୁ ଆମେ ସୋସିଆଲ ୱାର୍କ କରୁଛୁ ତ ଆମର କାମ ଦେଖିକି ଡାକିଥିଲେ, ଆଉ ଏଠି ବହୁତ ବଡ଼ ଭଲ ଭଲ ଲୋକମାନେ ଆସିଥିଲେ, ଭଲ ଭଲ ବାର୍ତ୍ତା ଆମକୁ ଦେଲେ କି ସମାଜରେ କେମିତି ଚଳିବେ, କେମିତି ଆପଣ ନିର୍ଭୟ ହେବେ, କେମିତି ଆପଣଙ୍କର ଭଏସ୍ଟାକୁ ରେଜ୍ କରିବେ ଅନ୍ୟାୟ ବିରୁଦ୍ଧରେ, ତ ସେସବୁ ଜିନିଷ ଏହାର ମୁଖ୍ୟ ହେଉଛି ଆମର ଏ ସୋସିଆଲ ମିଡ଼ିଆ, ଆପଣଙ୍କର ପେପର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏସବୁ ହେଉଛନ୍ତି ମୁଖ୍ୟ ଏ ପଦକ୍ଷେପ ନେବା କଥା ଏହାଙ୍କ ବିଷୟରେ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ଜଣେ ସମାଜସେବୀ ହିସାବରେ କ'ଣ କହିବେ ଆଜିକା ଡେଟ୍ରେ ଗଣମାଧ୍ୟମ ଗଣମାଧ୍ୟମ ଆଜିକା ଡେଟ୍ରେ ସୁରକ୍ଷିତ ଅଛନ୍ତି? ଯଦି ଆପଣ ମାନେ ଲୋକମାନଙ୍କର ଆଜିକା ମତ ହେଉଛି ଲୋକମାନେ ଟିକିଏ ପଛୁଆ ହେଇଯିବେ, ଲୋକମାନେ ଭୟଭୀତ ହେଇଯିବେ, କାହିଁକିନା ସେମାନେ କେବେ କେହି ଚାହୁଁନାହାନ୍ତି କି ମୁଁ ଆସିକି ଆଗକୁ ଆଗ ଆସିକି କହିବି, ସମସ୍ତେ ଲୋକମାନେ ଅପେକ୍ଷା କରୁଛନ୍ତି ଜଣେ କିଏ ଲୋକ ଆସିକି ଆଗକୁ ଆସିବ। ସେ ଜାଗାରେ ଯଦି ଗଣମାଧ୍ୟମ ହେଉଛି ମୁଖ୍ୟ ରୋଲ୍ ରହୁଛି, ଯଦି ଗଣମାଧ୍ୟମ ଜଣେ କିଏ ଆଗକୁ ଆସିକି କହିଲା କି ଆୱାଜ ଭୟ ତା'ର ଉଠେଇଲା, ତାହେଲେ ଲୋକମାନେ ସେଥିରେ ଯୋଡ଼ି ହେଉଛନ୍ତି। କିନ୍ତୁ ମୋର ଗୋଟେ ବାର୍ତ୍ତା କହିବାର ଅଛି, ଲୋକମାନେ ବି ସଚେତନ ହୁଅନ୍ତୁ, ଲୋକମାନେ କେବଳ କାହାକୁ ଭରସା କରନ୍ତୁନି, ନିଜ ଭଏସ୍ଟାକୁ ନିଜେ ଉଠାନ୍ତୁ, ନିଜେ ଉଠେଇଲେ ସିନା ଆଉ ତାଙ୍କ ଭିତରେ ପଛରେ ଯୋଡ଼ି ହେବେ। ଯେମିତି ଆମର ଆଜିର ଯେଉଁ ପେପରଟା ବାହାର କଲେ ବିଶ୍ୱବିଜୟର, ତା'ର ଗୋଟେ ଫ୍ରଣ୍ଟ ପେଜ୍ରେ ଗୋଟେ ଭଲ ଜିନିଷଟା ଦେଇଛନ୍ତି, ସୁନ୍ଦରପଦର ଗୋଟେ ସରକାରୀ ଜାଗାକୁ ମାଡ଼ିକି ଜଣେ ଅଫିସର ଲେବୁଲ୍ରେ ରିଟାୟାର୍ଡ଼ ପୋଲିସବାଲା ଅଛନ୍ତି, ତାଙ୍କୁ ସେଥିରେ ଇନଭଲ୍ଭ ଅଛନ୍ତି, ସେସବୁକୁ ଭୟ ନ କରିକି ସେମାନେ ସେ ଖବରଟାକୁ ପ୍ରସାରଣ କରୁଛନ୍ତି, ପ୍ରସାରଣ କରିଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆପଣ କ'ଣ କହିବେ ବିଶ୍ୱବିଜୟୀ ଯେଉଁଭଳିଆ ନା ଆକ୍ଚୁଆଲି ପ୍ରକୃତରେ ସେଭଳିଆ ବିଷୟରେ ବିଜୟ କରିପାରିବେ ପେପର? ଇଏ ବିଶ୍ୱବିଜୟ ତ ବହୁତ ବଡ଼ ତା'ର ମିନିଂ ଅଛି, ତାକୁ ଆମେ ବିଶ୍ଳେଷଣ କଲେ ଏଇନା ଦିନ ସରିଯିବ, କିନ୍ତୁ ୟାର ଯେଉଁ ଛୋଟିଆ ଅକ୍ଷରରେ ଯେଉଁଟା ପାଳନ କରିଛନ୍ତି ବିଶ୍ୱବିଜୟୀ, ତ ସଂସାରକୁ ଜିତିବା ପାଇଁ ହେଲେ ସଦାବେଳେ ସଠିକ୍ ରାସ୍ତାରେ ଚାଲିବାକୁ ପଡ଼ିବ, ସେଇଟା କଷ୍ଟ ହେବ, କିନ୍ତୁ ଅନ୍ତରେ ସେଇଟା ନିଶ୍ଚୟ ବିଶ୍ୱ ବିଜୟୀ ହେବ। ଏତିକି ଆମେ କହିବା ପାଇଁ ଚାହୁଁଛୁ, ସମସ୍ତେ ସଠିକ୍ ଜିନିଷ କୁହନ୍ତୁ, ସଠିକ୍ ଖବର ପ୍ରସାର କରନ୍ତୁ, ନିଶ୍ଚୟ ଟିକିଏ ବାଧା ଆସିବ, ସଦାବେଳେ ସବୁ ଭଲ କାମ କଲେ ଟିକିଏ ବାଧା ଆସିବ, ଏଥିରେ ଟିକିଏ ବାଧା ଆସିବ, କିନ୍ତୁ ଅନ୍ତରେ ବିଜୟ ହେବ, ଏଇଟା 100%।